ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ ବା ମଧ୍ୟ ସେବକ ଭାବରେ ଯିଏ ପରିଚିତ, ତାଙ୍କ ବିଷୟରେ ଆଜି କଥାବାର୍ତ୍ତା ହେବା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚାନେକ୍ସକୁ। ଆଜି ପୁରୀ ରାଜା ଗଜପତି ଦିବ୍ୟସିଂହଙ୍କ ବିଷୟରେ କଥାବାର୍ତ୍ତା ହେବା, ତାଙ୍କର ଜୀବନ କାହାଣୀ ବିଷୟରେ କଥାବାର୍ତ୍ତା ହେବା। 1953 ମସିହାରେ ପୁରୀ ମହାରାଜ ଦିବ୍ୟସିଂହ ଦେବ ଜନ୍ମଗ୍ରହଣ କରିଥିଲେ। ପିତା ଗଜପତି ବୀର କିଶୋର ଦେବ, ମାତା ମହାରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ତାଙ୍କର ପିତା ମାତା ଥିଲେ। ତାଙ୍କର ପ୍ରଥମ ପ୍ରାରମ୍ଭିକ ଯେଉଁ ଶିକ୍ଷା ଥିଲା, ସିଏ ପୁରୀରୁ ଆରମ୍ଭ କରିଥିଲେ ପ୍ରାରମ୍ଭିକ ଶିକ୍ଷା। ସେ ହାଇସ୍କୁଲ, ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲରୁ ସେ ପାସ୍ କରିଥିଲେ। ପୁରୀ ଗଜପତି ଦିବ୍ୟସିଂହ ଦେବ ହାଇସ୍କୁଲ ପାସ୍ କଲା ପରେ ସେ ରାୟପୁର ପଳେଇଥିଲେ, ରାଜକୁମାର କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ମାତ୍ର ମନେ ରଖିଥିବେ, ମାତ୍ର 17 ବର୍ଷ ବୟସରେ ତାଙ୍କ ଜୀବନ ହଠାତ୍ ବଦଳି ଯାଇଥିଲା। ମାତ୍ର 17 ବର୍ଷ ବୟସରେ ତାଙ୍କ ଜୀବନ ହଠାତ୍ ବଦଳି ଯାଇଥିଲା। 1970 ମସିହାରେ ପିତା ବୀରକିଶୋର ଦେବଙ୍କ ଦେହାନ୍ତ ହେଇଯାଇଥିଲା 1970 ମସିହାରେ। ତାପରେ ପଡ଼ିଲା ଗଜପତି ପରମ୍ପରାର ଗୁରୁ ଦାୟିତ୍ୱ ତାଙ୍କ ଉପରେ। ସେ ହେଲେ ଚତୁର୍ଥ ପୁରୀର ମହାରାଜା। ତାଙ୍କ ବାପା ପିତା ବୀରକିଶୋର ଦେବଙ୍କ ଦେହାନ୍ତ ପରେ ସିଏ ହେଲେ ଚତୁର୍ଥ ରାଜା, ରାଜା ଗଜପତି ଦିବ୍ୟସିଂହ ଦେବ। ରାଜା ହେଲା ପରେ ବି ସେ ପାଠ ଛାଡ଼ି ନଥିଲେ। ସେ ପ୍ରଥମେ ଦିଲ୍ଲୀର ସେଣ୍ଟ ଜୋସେଫ କଲେଜରେ ହିଷ୍ଟ୍ରି ଅନର୍ସରେ ପାଠ ପଢ଼ୁଥିଲେ। ହିଷ୍ଟ୍ରି ଅନର୍ସ ପରେ ସେ ୟୁନିଭର୍ସିଟି ଅଫ୍ ଦିଲ୍ଲୀରୁ ଲ ପାସ୍ କଲେ, ଲ ଡିଗ୍ରୀ କଲେ। ଲ ଡିଗ୍ରୀ ପରେ ସେ ନର୍ଥ ୱେଷ୍ଟର୍ଣ୍ଣ, ଚିକାଗୋର ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରେ ଏଲ୍ଏଲ୍ଏମ୍ କଲେ, ଅଧ୍ୟୟନ କରିଥିଲେ। ପ୍ରଥମେ ସେଣ୍ଟ ଜୋସେଫ, ତାପରେ ୟୁନିଭର୍ସିଟି ଅଫ୍ ଦିଲ୍ଲୀ ଲ କଲେ, ଲ ଡିଗ୍ରୀ କଲେ। ତାପରେ ଚିକାଗୋ ଯାଇକି ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରେ ସେ ଏଲ୍ଏଲ୍ଏମ୍ କଲେ। ଏହାପରେ 1978 ମସିହାରେ ସେ ଲୀଳାବତୀ ପାଟ ମହାଦେଈଙ୍କୁ ବିବାହ କରିଥିଲେ। ସେଇ ଲୀଳାବତୀ ପାଟ ମହାଦେଈ ହେଉଛନ୍ତି ଜାମ୍ମୁର ଜଣେ ରାଜ ପରିବାରର ଝିଅ। ଗଜପତି ମହାରାଜ ଦିବ୍ୟସିଂହଙ୍କର ବିବାହ ପରେ ତାଙ୍କର ଚାରି କନ୍ୟା ହେବେ। ସେ ଚାରି କନ୍ୟା ଦିବ୍ୟଜ୍ୟୋତି, ଦିବ୍ୟାୟିନୀ, ଦେବିକା ଏବଂ ଦେବସୀ। 1970ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ପୁରୀର ଗଜପତି ଅଛନ୍ତି। ସେ ଚତୁର୍ଥ ରାଜା। ପୁରୀ ଗଜପତିଙ୍କର ସ୍ଥାନ ଯେତେ ଉଚ୍ଚା ହଉନା କାହିଁକି, ତାଙ୍କର ରାଜା ହେଉଛନ୍ତି ରାଜାଧିରାଜ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ପୁରୀ ମହାରାଜ ପ୍ରଭୁ ଜଗନ୍ନାଥଙ୍କର, ସେଇଥିପାଇଁ ପୁରୀ ମହାରାଜ ପ୍ରଭୁ ଜଗନ୍ନାଥଙ୍କର ଆଉ ରଥଯାତ୍ରାରେ ନିଜେ ଛେରା ସୁନା ଖଡ଼ୁକାରେ। ସେଇପାଇଁ କୁହାଯାଏ, ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମହାରାଜା, ପ୍ରଜା ସମସ୍ତେ। ଇଏ ହେଉଛି ପୁରୀ ରାଜା ଦିବ୍ୟସିଂହଙ୍କର କାହାଣୀ। ଆପଣ ଶୁଣିଲେ, ମହାବାତ୍ୟା, ଆସାମରେ ଯେଉଁ ମହାବାତ୍ୟା ଆସିଛି, ବହୁତ ଲୋକ ଘର ହରେଇଛନ୍ତି, ନିଜର ଲୋକ ହରେଇଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ଆପଣଙ୍କର ଟିକେ ଟିକେ ସାହାଯ୍ୟ ଯାଇକି ଆସାମରେ ପହଞ୍ଚୁ। ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନଙ୍କର କଷ୍ଟ, ସେମାନଙ୍କୁ ମୁହଁରେ ଟିକେ ହସ ଫୁଟୁ ଏବଂ ଭଗବାନ ଜଗନ୍ନାଥ ସେମାନଙ୍କୁ ଖୁସିରେ ରଖନ୍ତୁ, ବହୁତ ଭଲ ରଖନ୍ତୁ। ପୂର୍ବ ଅବସ୍ଥା ପୁଣି ଆସାମରେ ଫେରି ଆସୁ। ମୋର ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।